ଆଜି ଆମ ଓଡ଼ିଶା ସରକାରଙ୍କର ଯେଉଁ 2 ବର୍ଷ ହେଲା ଆମେ ପାଳନ କରୁଛୁ ଓଡ଼ିଆ ପକ୍ଷ, ଏପ୍ରିଲ 1ରୁ ଏପ୍ରିଲ 14, ସେହି ଅବସରରେ ସବୁ ବର୍ଷ ଏଇ 10 ତାରିଖକୁ, ଆମର ଏପ୍ରିଲ 10 ତାରିଖକୁ ଆମ ଲୋକକଳା ପାଇଁ ରଖାଯାଇଥାଏ, ଯାହା ଆମର କଣାସ ବ୍ଲକରେ ଯେତେ ଆମର କଳାକାରମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକମାନେ, ଯେଉଁମାନେ କଳାରେ କଣାସ ଅଞ୍ଚଳରେ କଳାକୁ ଆଗକୁ ନେଇପାରିଛନ୍ତି, ପ୍ରସାର କରିପାରିଛନ୍ତି, ସେମାନଙ୍କୁ ଡାକି ତାଙ୍କୁ ସମ୍ମାନ କରିବା ପାଇଁ ଆଜି ଦିନଟା ଥାଏ ଯେ ଯେଉଁମାନେ ଆମେ ତାଙ୍କୁ ସମ୍ମାନ କରିପାରିବା। ଆଉ କଳାକାରଙ୍କର ଉନ୍ନତି ପାଇଁ ସରକାର ମଧ୍ୟ ବହୁତ କାମ କରିଛନ୍ତି। ଯେମିତି କଳାକାର ଭତ୍ତାର ମଧ୍ୟ ଆମାଉଣ୍ଟ ବଢ଼ିଛି। ତ ଏଥି ଦ୍ୱାରା ସେମାନେ ସମ୍ମାନିତ ହେଲେ, ସେମାନଙ୍କ ଉତ୍ସାହ ବଢ଼ିଲେ ସେମାନେ ଆଗକୁ ଆହୁରି କଳାକୁ ଆମର ନେଇପାରିବେ। ତ ଯାହାକି ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଆଜି ଆମର ପାଖାପାଖି 52 ଜଣ କଳାକାରଙ୍କୁ ସମ୍ବର୍ଦ୍ଧନ କରାଯାଇଛି କଣାସ ଅଞ୍ଚଳରେ। ଯଦି ଆଉ କେହି ବି କଳାକାର ରହିଯାଇଥିବେ, ଆମ ପାଖରେ ମିସ୍ ହେଇଯାଇଥିବେ, ଯେଉଁମାନଙ୍କୁ ଆମେ ଜାଣିପାରୁନୁ, ସମାଧାନ କରିପାରୁନୁ, ସେମାନେ ଯଦି ଆମ ପାଖରେ ବ୍ଲକରେ ଆସି ପହଞ୍ଚିବେ ମଧ୍ୟ, ଆମେ ଏଇ ପକ୍ଷ ଯେପର୍ଯ୍ୟନ୍ତ ପାଳନ ହୋଇଛି ତା ମଧ୍ୟରେ ତାଙ୍କୁ ଆମେ ନୂଆ ସାର୍ଟିଫିକେଟ୍ ଆଉ ଉତ୍ତରୀୟ ପାଇ ଆମେ ସମ୍ମାନ କରିପାରିବୁ। ଆଜି ଆମର ପାଖାପାଖି 52 ଜଣ କଳାକାରଙ୍କୁ ସମ୍ବର୍ଦ୍ଧନ କରାଯାଇଛି କଣାସ ଅଞ୍ଚଳରେ। ଯଦି ଆଉ କେହି ବି କଳାକାର ରହିଯାଇଥିବେ, ଆମ ପାଖରେ ମିସ୍ ହେଇଯାଇଥିବେ, ଯେଉଁମାନଙ୍କୁ ଆମେ ଜାଣିପାରୁନୁ, ସମାଧାନ କରିପାରୁନୁ, ସେମାନେ ଯଦି ଆମ ପାଖରେ ବ୍ଲକରେ ଆସି ପହଞ୍ଚିବେ ମଧ୍ୟ, ଆମେ ଏଇ ପକ୍ଷ ଯେପର୍ଯ୍ୟନ୍ତ ପାଳନ ହୋଇଛି ତା ମଧ୍ୟରେ ତାଙ୍କୁ ଆମେ ନୂଆ ସାର୍ଟିଫିକେଟ୍ ଆଉ ଉତ୍ତରୀୟ ପାଇ ଆମେ ସମ୍ମାନ କରିପାରିବୁ। ମୁଁ ବୈକୁଣ୍ଠନାଥ ନରେନ୍ଦ୍ର। ମୋର ଘର ହେଉଛି ଉଗାଳପୁର ମକରା ନଦୀ କୂଳରେ। ମୁଁ ଜଣେ କବି, ମୁଁ ଜଣେ କଥାକାର, ମୁଁ ଜଣେ ଆଉ ଐତିହାସିକ, ଗାଳ୍ପିକ ସହିତ ମୁଁ ମଧ୍ୟ ସ୍ତମ୍ଭକାର ଜଣେ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ 40 ଖଣ୍ଡ ବହି ଓଡ଼ିଆ ସାହିତ୍ୟ ଜଗତକୁ ଦେଇ ପକାଇଛି। ଆଉ ସରକାରଙ୍କର ଏଇ ଯୋଉ ନୂଆ ଯୋଜନା ଗୋଟେ ଲୋକକଳା ପାଇଁ ଦିନଟିଏ, କଣ କହିବେ? ଏଇ ଲୋକକଳା ପାଇଁ କଣ? ଏ ଲୋକକଳା ପାଇଁ ଦିନଟିଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। କଳାକୁ, ସାହିତ୍ୟକୁ ଏ ଯୋଉ ପ୍ରାଧାନ୍ୟ ଦେଇ ଆଜି ଯୋଉ ସରକାର ଏ ବାଟକୁ ଆସିଛି, ଏ ସରକାରଙ୍କର ଏ କାର୍ଯ୍ୟ ଯଦି ସୁଫଳ ହୁଏ, ତାହେଲେ ତାଙ୍କର ସୁନାମ ବଢ଼ିବ। କଳା ଜଗତକୁ ନେଇ ମୋ ଉତ୍କଳ ଗୌରବାନ୍ୱିତ ହବ। କେତେ ଖୁସି ଅଛନ୍ତି ଆଜି ଏ କାର୍ଯ୍ୟକ୍ରମ? ମୁଁ ଆଜି ଅନେକ ଆନନ୍ଦିତ ଯେ ମୋ ସରକାର ଆଜି ଆମ କଳାକାର ଭାଇ ବନ୍ଧୁମାନଙ୍କୁ ନେଇ ଏକ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଟିକେ ଶୁଭରେ ଚାହିଁବାର ସମୟ ବୋଧେ ଆସିଅଛି। ଏହା ଏକ ସୁବର୍ଣ୍ଣ ଯୁଗର ଲକ୍ଷଣ ମାତ୍ର।